ଏଇ ଯେଉଁ ଶୀତ ଉଠିବାକୁ ତ ଜମା ଇଚ୍ଛା ବି ହେଉନଥିଲା, ଅଂଶୁ ମଶୁ ତ ଇଜିରି ବିଜିରି ହେଇକି ଉଠେଇଦେଲା। ତାପରେ ବସିକି ସିଏ ତାର ଆଣ୍ଟି ସହିତ ଭିଡ଼ିଓ କଲ୍ରେ କଥା ହେଲା। ଆଉ ତାପରେ ବାପା ଆଣିଥିଲେ ଇଟିଲି ତରକାରୀ, ତାକୁ ଖୁସି ମନରେ ଖାଇଲା, କାହିଁକି ନା ତାର ଫେଭରେଟ୍ ଜଳଖିଆ ହେଉଛି ଇଟିଲି ତରକାରୀ। ତାପରେ ଆମେ ଟିକେ ଖରାରେ ବସିବାକୁ ଗଲୁ, ସେଠି ବସିକି ଅଂଶୁ ଟିକେ ସେଉ ଖାଇଲା। ଯେହେତୁ ଅଜା ଘରେ କେହି ଛୁଆ ନାହାନ୍ତି ଖେଳିବା ପାଇଁ, ତ ସିଏ ଏକା ଏକା ଖେଳିଲା। ଆଉ ତାପରେ ଭାବିଲା ଅଜାର ଟ୍ରାକ୍ଟରଟା କେବେଠୁ ସଜଡ଼ା ହେଇନି, ତ ବସିକି ସଜାଡ଼ି ଦେଲା ଟିକେ। ତାପରେ ସେଇଥିରେ ହିଁ ଖେଳିଲା। ତାପରେ ଲଞ୍ଚ ଆମେ ଶୀଘ୍ର ସାରି ଦେଇଥିଲୁ, କାହିଁକି ନା ଆମେ ଘରକୁ ଯିବାର ଥିଲା, ମାନେ କଲ୍ୟାଣପୁର ମୋ ଶାଶୁଘର। ତାପରେ ବୋଉ ମୋତେ ଟିକେ ଅଳତା ଲଗାଇ ଦେଇଥିଲା। ଦେଖନ୍ତୁ, ମୋତେ ଏମିତି ଅଳତା ଲଗାଇଲେ ହିଁ ଭଲ ଲାଗେ। ବୋଉ ଏମିତି ଲଗାଇ ଦେଇଥିଲା। କେମିତି ଲାଗୁଛି କୁହନ୍ତୁ? ଆମ ଗାଁରେ ଗୋଟେ ସୁନ୍ଦର ଷ୍ଟାଚୁ ହେଉଛି ହନୁମାନଙ୍କର। ଆପଣଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ। ବାଟେ ଟିକେ ଗୁପଚୁପ୍ ଖାଇକି ଚାଲିଲୁ ଘରକୁ। ରାସନ ସବୁ ଆସିଥିଲା ହାରି। ତାପରେ ସନ୍ଧ୍ୟାବେଳ ଆମେ ଟିକେ ମୁଁ ଟିକେ ଚାହା ପିଇଦେଲି, କାହିଁକିନା ଥଣ୍ଡାରେ ଆସିଥିଲି ନା। ତାପରେ ଚିନୁ ଆଉ ମୁଁ ମିଶିକି ଟିକେ ଅରେଞ୍ଜ ଖାଇଲୁ। ଏମିତି